ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ କାହ୍ନୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭାଇ ପିକର ଏକ ହେଲ୍ଥ ଟିପ୍ସ ଭିଡ଼ିଓକୁ। ଆଜି ମୁଁ ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଜ୍ୱର ବିଷୟରେ କହିବି ଏବଂ ତାର ଘରୋଇ ଉପଚାର ବିଷୟରେ କହିବି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି କେବେ ଜ୍ୱର ହୋଇଯାଏ, ତାହେଲେ ଆପଣ ଏହି ସବୁ ଘରୋଇ ଉପଚାର ଦ୍ୱାରା ନିଜ ଜ୍ୱରକୁ ଅତି ସହଜର ସହ ଠିକ୍ କରିପାରିବେ। ଫାଷ୍ଟ ହେଲା ସାଧାରଣ ଜ୍ୱର। ଫାଷ୍ଟ ଉପାୟଟି ହେଲା, ଯଦି ଆପଣଙ୍କୁ ସାଧାରଣ ଜ୍ୱର ହୋଇଛି, ତାହେଲେ ଶୁଣ୍ଠି, ତୁଳସୀ, ଗୁଡ଼, ଗୋଲମରିଚକୁ ପାଣିରେ ଫୁଟାଇ 50 ମିଲି ବନାଇ ସେଥିରେ ଗୋଟିଏ ଲେମ୍ବୁ ରସ ଚିପୁଡ଼ି ଦିଅନ୍ତୁ। ଏହାପରେ ଏହାକୁ ପିଅନ୍ତୁ। ଏପରି କଲେ ସାଧାରଣ ଜ୍ୱର ଭଲ ହୋଇଥାଏ। ସେକେଣ୍ଡ ଉପାୟଟି ହେଲା, ଯଦି ଆପଣଙ୍କୁ ଅଳ୍ପ ଜ୍ୱର ଅଛି ଏବଂ ଥର୍ମୋମିଟରରେ ତାହା ଶୋ କରୁନି, ତେବେ ଆପଣ 7ରୁ 8ଟି ନିମପତ୍ର ଏବଂ କିମ୍ବା 10ରୁ 12ଟି ତୁଳସୀ ପତ୍ର ଖାଇଲେ କିମ୍ବା ତୁଳସୀ ଏବଂ ପୁଦିନା ପତ୍ରର 12 ଗ୍ରାମ ରସକୁ 3 ଗ୍ରାମ ଚିନି ସହ ମିଶାଇ ପିଇଲେ, ସାଧାରଣ ଅଳ୍ପ ଜ୍ୱର ଥିଲେ ତାହା ଅତି ଶୀଘ୍ର ଭଲ ହୋଇଥାଏ। ନେକ୍ସଟ ଉପାୟଟି ହେଲା, ଯଦି ଆପଣଙ୍କୁ ସାଧାରଣ ଜ୍ୱର ଅଛି, ତାହେଲେ ନିଜ ଘରେ କଲରା ତରକାରୀକୁ ବନାନ୍ତୁ ଏବଂ ଏହାକୁ ଖାଆନ୍ତୁ। ଏପରି କଲେ ସାଧାରଣ ଜ୍ୱରରେ ଲାଭ ମିଳିଥାଏ। ନେକ୍ସଟ ଉପାୟଟି ହେଲା, ଆପଣ ନିଜ ଘରେ ଗରମା ଗରମ ଡାଲି ତିଆରି କରନ୍ତୁ ଏବଂ ଯେତେବେଳେ ଆପଣ ଜ୍ୱର ହୋଇଛି, ଏହାକୁ ଗରମ ଗରମ ପିଅନ୍ତୁ। ଏହି ତରକାରୀରେ ଧନିଆ ପତ୍ର ଏବଂ ମିଶ୍ରିକୁ ଯଦି ଆପଣ ମିଶାଇ ପିଅନ୍ତି, ତାହେଲେ ମୁହଁରୁ ତଥା ମଳଦ୍ୱାରରୁ ଯଦି ରକ୍ତ ବାହାରିଥାଏ, ତାହା ବନ୍ଦ ହୋଇଥାଏ। ନେକ୍ସଟ ହେଲା ସନ୍ନିପାତ ଜ୍ୱର। ଯେତେବେଳେ ଆପଣଙ୍କୁ ସନ୍ନିପାତ ଜ୍ୱର ହୋଇଯାଏ, ସେତେବେଳେ ଆପଣ ଦେଖିବା, ଶୁଣିବା ଏବଂ କଥା କହିବା ଶକ୍ତି ହରାଇ ବସନ୍ତି ଏବଂ ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ। ବ୍ୟକ୍ତିଟି ମୃତ୍ୟୁ ମୁହଁକୁ ଚାଲି ଯାଇଥାଏ। ସେହି ସମୟରେ 100 ଗ୍ରାମ ପାଣିରେ 20ଟି ଲାଲ ଲଙ୍କା ମରିଚକୁ ମିଶାଇ ଫୁଟାନ୍ତୁ। କିଛି ସମୟ ପରେ ଏଥିରୁ 1ରୁ 2 ଚାମଚ ପିଇବା ଦ୍ୱାରା ରୋଗୀକୁ ନୂଆ ଜୀବନଟି ମିଳିପାରେ କିମ୍ବା ସେ ମୃତ୍ୟୁ ମୁହଁରୁ ବଞ୍ଚି ଆସିପାରେ। ନେକ୍ସଟ ହେଲା ମ୍ୟାଲେରିଆ। ଯଦି ଆପଣଙ୍କୁ ମ୍ୟାଲେରିଆ ହୋଇଅଛି, ଫାଷ୍ଟ ଉପାୟଟି ହେଲା, ତୁଳସୀ ପତ୍ର ଏବଂ ଗୋଲମରିଚ ସମାନ ମାତ୍ରାରେ ନେଇ ଭଲ ଭାବେ ବାଟି ଛୋଟ ଛୋଟ ଗୋଲ ତିଆରି କରନ୍ତୁ ଏବଂ ଏହାକୁ ଶୁଖାଇ ଦିଅନ୍ତୁ। 2ରୁ 3ଟି ଛୋଟ ଛୋଟ ଗୋଲକୁ 3-3 ଘଣ୍ଟା ମଧ୍ୟରେ ପାଣି ସହ ସେବନ କଲେ ମ୍ୟାଲେରିଆ ଜ୍ୱର ଭଲ ହୋଇଥାଏ। ସେକେଣ୍ଡ ଉପାୟଟି ହେଲା, ତୁଳସୀ ପତ୍ରର ରସ 10 ଗ୍ରାମ ଏବଂ ଅଦା ରସ 5 ଗ୍ରାମ ମିଶାଇ ପିଇଲେ ମ୍ୟାଲେରିଆ ଜ୍ୱରରେ ଲାଭ ମିଳେ। ନେକ୍ସଟ ହେଲା ଥଣ୍ଡା ଜ୍ୱର। ପ୍ରଥମ ପ୍ରୟୋଗଟି ହେଲା, ପ୍ରବଳ ଥଣ୍ଡା ଜ୍ୱର ହୋଇଥିଲେ ଜୁଆଣି ଏବଂ ଲୁଣକୁ ଭାଜି ଏହାକୁ ଗରମ କରି ତାକୁ କପଡ଼ାରେ ବାନ୍ଧି ଗରମ ଥିବା ସମୟରେ ଛାତିରେ ରଖିଲେ ଛାତିର କଫ ତରଳି ଯାଇ ଜ୍ୱର ଭଲ ହୋଇଥାଏ। ସେକେଣ୍ଡ ଉପାୟଟି ହେଲା, ଅଦା ଏବଂ ପୁଦିନା ପତ୍ରକୁ ସିଝାଇ ଏହାକୁ ପିଇବା ଦ୍ୱାରା ଶରୀରରୁ ଝାଳ ବାହାରି ଜ୍ୱର କମିଥାଏ। ଏହି ଉପାୟଟି ଶୀତ ଜ୍ୱର ପାଇଁ ଅତି ଉପକାରିତ ଅଟେ। ପିତ୍ତ ଜ୍ୱର। ସାଙ୍ଗମାନେ, ଖରାଦିନେ ଏହି ଜ୍ୱର ପ୍ରାୟ ସବୁ ଲୋକମାନଙ୍କୁ ହୋଇଥାଏ। ଏଥିରେ ମୁଣ୍ଡରୁ କେଶ ଝଡ଼ିବା, ମୁଣ୍ଡ ବାଳ ପାଚିଯିବା ଏପରି ସମସ୍ୟା ଦେଖାଯାଇଥାଏ। ପାନମହୁରି କିମ୍ବା ଧନିଆର ପାଣିରେ ସିଝାଇ କରି ଏଥିରେ ମିଶ୍ରିକୁ ମିଶାଇ ପିଇଲେ ଏହି ଜ୍ୱର ଭଲ ହୋଇଥାଏ। ତ ଫ୍ରେଣ୍ଡ, ଏହା ଥିଲା ଭିନ୍ନ ଭିନ୍ନ ପ୍ରକାରର ଜ୍ୱର, ଯାହା ସାଧାରଣ ବ୍ୟକ୍ତିଙ୍କୁ କେବେ ନା କେବେ ହୋଇଥାଏ। ତେଣୁ ଆପଣ ଏହି ସବୁ ଛୋଟ ଛୋଟ ଘରୋଇ ଉପଚାର ଦ୍ୱାରା ଏଭଳିକା ଜ୍ୱର ସହ ଆପଣ ଅତି ସହଜର ସହ ଲଢିପାରିବେ। ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆମେ ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।